ଆସିଲା ସବୁଠାରୁ ବଡ଼ ଖବର, ଆଉ ପାଞ୍ଚ ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଘନ କୁହୁଡ଼ି ଏବଂ ଏହା ସହିତ 23 ତାରିଖରୁ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇଦିଅନ୍ତୁ। ଏବେ ଦକ୍ଷିଣ ପୂର୍ବ ଦିଗରୁ ପବନ ବୋହୁଛି, ସମୁଦ୍ରରୁ ଜଳୀୟ ବାଷ୍ପ ସ୍ଥଳ ଭାଗକୁ ଆସୁଥିବାରୁ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ହେଉଛି। ଆଗକୁ 5 ଦିନ ଏହିପରି ଘନ କୁହୁଡ଼ି ଜାରି ରହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ ରାଜ୍ୟରେ ବହୁ ସ୍ଥାନରେ ଦୃଶ୍ୟମାନତା ଭିଜିବିଲିଟି 50 ମିଟର ତଳକୁ ଖସି ଯାଇଥିଲା। କୁହୁଡ଼ି କାରଣରୁ ଭୁବନେଶ୍ୱର, ଚାନ୍ଦବାଲି, ପାରାଦୀପ, ଅନୁଗୁଳ ଆଦି ସ୍ଥାନରେ ଦୃଶ୍ୟମାନତା 50 ମିଟର ତଳେ କମ୍ ଥିଲା। ତେବେ କଟକରୁ 200ରୁ 250 ମିଟର, ଗୋପାଳପୁରରେ 200 ମିଟର, ସୁନ୍ଦରଗଡ଼ରେ 200 ମିଟର, ବାଲେଶ୍ୱରରେ 800 ମିଟରରୁ 1 କିଲୋମିଟର, ଦାରିଙ୍ଗବାଡ଼ରେ 800ରୁ 1 କିଲୋମିଟର, ନୟାଗଡ଼ରେ 200 ମିଟରରୁ କମ୍ ମଧ୍ୟରେ ଦୃଶ୍ୟମାନତା ରହିଥିବାରୁ ଜନଜୀବନ ପ୍ରଭାବିତ ହୋଇଥିଲା। ତେବେ ଏହିଭଳି ଘନ କୁହୁଡ଼ି ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ଏଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏହା ସହିତ 23 ତାରିଖରୁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ଅଛି। ସେହିପରି ଆଜି ତାଳଚେରରେ ରାଜ୍ୟର ସବୁଠୁ କମ୍ ସର୍ବନିମ୍ନ ତାପମାତ୍ରା 9.8 ଡିଗ୍ରୀ ରେକର୍ଡ କରାଯାଇଛି। ରାଜ୍ୟର ଅଧିକାଂଶ ସ୍ଥାନରେ ସର୍ବନିମ୍ନ 15 ଡିଗ୍ରୀ ତଳେ ରହିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। 23 ତାରିଖରୁ ଆରମ୍ଭ ହୋଇଯିବ ବର୍ଷା। ତେବେ ଏହା ଥିଲା ବର୍ତ୍ତମାନର ପାଣିପାଗର ଅପଡେଟ୍। ଏହାପରେ କ'ଣ ରହିବ ଆଗାମୀ ଅପଡେଟ୍ ବା ଆଗାମୀ ରିପୋର୍ଟ ଆମେ ନେଇଆସିବୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି।